ଏଠି ଇଲେକ୍ସନ ସମୟରେ ମର୍ଡର କେସ୍ ହଉଛି। ଖୋର୍ଦ୍ଧାରେ ଯଦି ଆପଣ ଦେଖିବେ ଦିନ ଦିପହରେ ଏଠି ଲୁଣ୍ଠନ ହଉଛି, ମର୍ଡର ହଉଛି, କିନ୍ତୁ ଖୋର୍ଦ୍ଧା ପୋଲିସ ଚୁପଚାପ ହାତରେ ହାତ ବାନ୍ଧି ବସିଛି। କାହିଁକି ନା ଏ ସରକାରର ଗୋଟିଏ ରୁଲ, ଯଦି ଆପଣ ବିଜୁ ଜନତା ଦଳରେ ଅଛନ୍ତି, ଯଦି ଆପଣ ବିଜୁ ଜନତା ଦଳର ବିଧାୟକ କିମ୍ବା କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କୁ ଲାଇସେନ୍ସ ମିଳିଯିବ। ଆପଣ ଏଠି କାହାକୁ ବି ମାଡ଼ ମାରି ପାରିବେ, ଆପଣ ଏଠି ସରକାରୀ ଧନ ଲୁଣ୍ଠନ କରିପାରିବେ, ଆପଣଙ୍କ ଉପରେ କୌଣସି ଆକ୍ସନ ହବ ନାହିଁ। ଆଜି ପୋଲିସର ଯେଉଁ ଦକ୍ଷତା, ପୋଲିସର ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ବଡ଼ କ୍ୱେଶ୍ଚିନ୍ ମାର୍କ ଠିଆ କରୁଛି। କାହିଁକି ନା ଯଦି ଗଣେଶ ଜଗଦେବ ଭଳି ଜଣେ ବିଧାୟକ, ଜଣେ ଯଦି ଓଡ଼ିଶା ବିଧାନସଭାର ବିଧାୟକ, ଯଦି ପୋଲିସ ଜଣେ ବିଧାୟକକୁ ଧରିପାରୁନି, ତାହେଲେ ଚୋରମାନଙ୍କୁ କେମିତି ଧରିବ? ଜଣେ ବିଧାୟକ ତ ଏଭଳି ଜଣେ ବ୍ୟକ୍ତି ଯାହାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ସିଏ ତ ପୁଣି ଜଣେ ବାହୁବଳି ବିଧାୟକ। ପୋଲିସ ତାଙ୍କୁ ଆଜ୍ଞା ଖୋଜୁ ନାହିଁ। ଇଏ ସରକାର, ଇଏ ପୋଲିସ କେବଳ ଲୋକମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖି, କାଳେ ତାଙ୍କ ଭୋଟ ବ୍ୟାଙ୍କରେ କିଛି ଇଏ ଆସିବ, କାଳେ ତାଙ୍କ ଭୋଟ ବ୍ୟାଙ୍କ କଟିଯିବ, କାଳେ ଲୋକ ତାଙ୍କର ରାଗ ଦେଖେଇବେ, ସେଥିପାଇଁ ୟାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ରାଜୀବ ବାବୁ ଗୋଟେ ରେଡ୍ ବି କରାଗଲା, ରେଡ୍ କରାଗଲା ବିଭିନ୍ନ ବାସଭବନରେ। ଏ ରେଡ୍ ବି ମିଛ ରେଡ୍ ଥିଲା, କ୍ୟାମେରା ଡାକିକି ରେଡ୍ କରିବା, ଇଏ ବି ମିଛ ରେଡ୍ ଖସାଇ ଦେଲେ, ଜାଣିକି ଖସାଇ ଦେଇଛନ୍ତି। ଓବିୟସଲି ଆପଣ କୁହନ୍ତୁ, ଯଦି ଜଣେ ବିଧାୟକ ଖସି ଯାଇପାରୁଛନ୍ତି ଓପନଲି ମାଡ଼ ମାରିଲା ପରେ, ଯଦି ଜଣେ ବିଧାୟକ ନାଁରେ 2014 ମସିହାରୁ ଖୋର୍ଦ୍ଧା ଏସଡିଜିଏମ୍ କୋର୍ଟରେ ଏସସିଏସଟି ଇଏରେ 1cc କେସ୍ ଫାଇଲ୍ ଅଛି, ତାହେଲେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ପୋଲିସ କରୁଛି କ'ଣ? ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କରୁଛି କ'ଣ? ନାହିଁ ଆଜ୍ଞା, ଆଜି ଓଡ଼ିଶାରେ ଖାଲି ଖୋର୍ଦ୍ଧା ନୁହଁ, ଆପଣ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ବିଧାୟକଙ୍କୁ ଦେଖନ୍ତୁ। ଭୁବନେଶ୍ୱର ବିଧାୟକଙ୍କ କଥା କୁହନ୍ତୁ, ତାଙ୍କ ନାଁରେ ମଧ୍ୟ ବହୁତ ସାରା କେସ୍ ଉଠିଲା, କିନ୍ତୁ ତାଙ୍କୁ କ'ଣ କରାଗଲା ନା ତାଙ୍କୁ ରିୱାର୍ଡ ଦିଆଗଲା, ତାଙ୍କୁ ବିଧାୟକର ସିଟ୍ ଦିଆଗଲା। ଆପଣ ଅଲଗା ସିଟ୍ କି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଯାଆନ୍ତୁ, ତାଙ୍କ ନାଁରେ ସବୁ 10-10 15-15 କ୍ରିମିନାଲ ଆକ୍ଟିଭିଟି, କ୍ରିମିନାଲ କେସ୍ ଅଛି। କିନ୍ତୁ ଏ ସରକାରରେ ଯିଏ ବାହୁବଳି ବିଧାୟକ ହବ, ଏ ସରକାରରେ ଯିଏ ରାଜସ୍ୱ ଲୁଟି ଖାଇବ, ସେମାନଙ୍କୁ ରିୱାର୍ଡ ଦିଆଯାଉଛି। କିନ୍ତୁ ରାଜୀବ ବାବୁ, ଏଇ ଦଳ କହୁଛି ଯେ ଅହିଂସା ଅହିଂସା କଥା ଏଇ ଦଳ କହୁଛି, ଏବଂ ଏଇ ଦଳ କହୁଛି ସମ୍ବିଧାନର ମୁଖମନ୍ତ୍ରୀରେ ଅହିଂସାକୁ ସ୍ଥାନ ଦିଆଯାଉ, କିନ୍ତୁ ତାଙ୍କ ଆଚରଣ ଉଚ୍ଚାରଣ କ'ଣ ସମସ୍ତେ ଦେଖୁଛନ୍ତି? ଓବିୟସଲି ଶୁଣନ୍ତୁ, ଗଣେଶ ଜଗଦେବଙ୍କ ସହିତ କୌଣସି ବ୍ୟକ୍ତିଗତ କାହାର ଦୁଶ୍ମନୀ ନାହିଁ। ଗଣେଶ ଜଗଦେବ ଓଡ଼ିଶା ବିଧାନସଭାର ଜଣେ ବିଧାୟକ, ଖୋର୍ଦ୍ଧା ଜିଲ୍ଲାର ଜଣେ ବିଧାୟକ, ସେ ମଧ୍ୟ 2-3 ଥର ବିଧାୟକ ହେଲେଣି। କିନ୍ତୁ ଯୋଉଭଳି ଭାବରେ ଜଣେ ବିଧାୟକର ଆଚରଣ ରହିବା କଥା, ଯୋଉଭଳି ଭାବରେ ଜଣେ ବିଧାୟକର ଉଚ୍ଚାରଣ ରହିବା କଥା, ତାହା ଆମେ ତାଙ୍କ ପାଖରେ ଦେଖିପାରିନାହୁଁ। ବିଗତ ଦିନରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ଭିଡିଓ ମାଧ୍ୟମରେ କୋଉଠି କାହାକୁ ମାଡ଼ ମାରୁଛନ୍ତି, କୋଉଠି କାହାକୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, କିନ୍ତୁ ତାକୁ କିଛି ମିଡିଆ ବନ୍ଧୁମାନେ ମଧ୍ୟ ଏଭଳି ଭାବରେ ପ୍ରଚାର ପ୍ରସାର କରନ୍ତି ଯେ ଗଣେଶ ଜଗଦେବ ଜଣେ କୁଆଡେ ବାହୁବଳି ବିଧାୟକ। ଆଜ୍ଞା, ବାହୁବଳି ବିଧାୟକର ଆଖ୍ୟା ଦେଇ ତାଙ୍କୁ କୋଉଠି ନା କୋଉଠି ପ୍ରୋତ୍ସାହନ ଦିଆଯାଉଛି ଯେ ତମେ ଯେତେ କ୍ରିମିନାଲ ଆକ୍ଟିଭିଟିସ କରୁଛ କର, ତମେ ଯେତେ ଖରାପ କାମ କରୁଛ କର, ଓଡ଼ିଶା ସରକାର ତମ ପଛରେ ଅଛନ୍ତି, ନବୀନ ବାବୁଙ୍କ ଆଶୀର୍ବାଦ ଅଛି, ମାନେ ତମେ ଯାହା କଲେ ବି ତମର ସାଥ ଓଡ଼ିଶା ସରକାର ପଛରେ ଅଛନ୍ତି, ମାନେ ଯାହା ଚାହିଁବ ସେୟା କରିବ, ମାଡ଼ ମାରିବ, ଗୁଣ୍ଡାଗର୍ଦ୍ଦି କରିବ, ଏବଂ ଭିଡିଓ ଆସୁଛି କିନ୍ତୁ ପୋଲିସ ଚୁପ, ଜାଣିଶୁଣି ଖସେଇ ଦିଆଯାଉଛି, କୁହାଯାଉଛି ଯେ ସେ ଖସି ଯାଉଛନ୍ତି କିନ୍ତୁ ତାଙ୍କୁ ଧରିପାରୁନି। ସେ ଏମିତି କୋଉଠି ଲୁଚିଛନ୍ତି ଯେ ଓଡ଼ିଶା ପୋଲିସ ତାଙ୍କୁ ଧରିପାରୁନି କି ଜାଣିପାରୁନି ସେ କେଉଁଠି ଅଛନ୍ତି? ତାଙ୍କ ଫୋନ୍ ଟ୍ରାକ୍ କରାଯାଉଛି କି ସେ କାହା ସହିତ ଟଚ୍ରେ ଅଛନ୍ତି ସେ କଥାକୁ ଜଣାଯାଉଛି? କିଛି ନାହିଁ, କିନ୍ତୁ କୁହାଯାଉଛି ଯେ ସେ ଫେରାର ହୋଇଗଲେ, ଜାଣିଶୁଣି ଘଣ୍ଟ ଘୋଡ଼ା ଯାଉଛି, କାରଣ ସେ ଶାସକ ଦଳର ବିଧାୟକ।